ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଦେଶରେ ଏବେ ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ଲାଗୁ କରିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ବିହାରରେ ସଫଳତାର ସହିତ ଏସ୍ଆଇଆର୍ ଲାଗୁ କରାଯିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଏବେ 9ଟା ରାଜ୍ୟ ଆଉ 3ଟା କେନ୍ଦ୍ରଶାସିତ ଅଞ୍ଚଳରେ ଏହାକୁ ଲାଗୁ କରାଯାଉଛି। ଏଥିପାଇଁ ଜୋରସୋରରେ ପ୍ରକ୍ରିୟା ଚାଲିଛି। ତ ଏ ଏସ୍ଆଇଆର୍ କ'ଣ, ଏହା କିଭଳି ଦେଶର ନାଗରିକ ଆଉ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପ୍ରଭାବିତ କରିବ, ଏହାର ଉଦ୍ଦେଶ୍ୟ କ'ଣ, ସେ ବାବଦରେ ଆମ ସହ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆକାଶବାଣୀ ସମ୍ବଲପୁର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ କୁଳପତି ଆଦିତ୍ୟ ପ୍ରସାଦ ପାଢ଼ୀ ସାର୍। ସାର୍ ନମସ୍କାର। ନମସ୍କାର। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଧନ୍ୟବାଦ। ସାର୍, ଭୋଟର ତାଲିକା ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍, ଏହାର ଅର୍ଥ କ'ଣ, ଜଣେ ସାଧାରଣ ଲୋକ ଏହାକୁ କିଭଳି ଭାବେ ବୁଝିପାରିବ? ଦେଖନ୍ତୁ, ଗଣତନ୍ତ୍ରର ସୁରକ୍ଷା ପାଇଁ ଏ ତାଲିକା ପ୍ରସ୍ତୁତି ନିହାତି ଦରକାର। କାହିଁକି ଯେ ଯେଉଁମାନେ ଗତ ନିର୍ବାଚନରେ ଭୋଟ ଦେବା ପାଇଁ ବୟସ ହୋଇନଥିଲା, ସେମାନେ କେତେଜଣ କିଶୋର କିଶୋରୀ ଯୁବକ ଯୁବକ ହେଇଥିବେ, ତାଙ୍କର ଲିଷ୍ଟ ନଥିବ। ଦ୍ୱିତୀୟତଃ କେତେ ଲୋକ ଯେଉଁ ଭୋଟର ଲିଷ୍ଟରେ ଥିଲା ସେମାନେ ତାଙ୍କ ମଧ୍ୟରୁ କେତେଜଣ ମୃତ୍ୟୁ ମଧ୍ୟ ହେଇଯାଇଥିବ। ତୃତୀୟ କଥା ହେଲା, ବାହାର ଦେଶରୁ ଅନେକ ଇଲିଗାଲ ଇମିଗ୍ରେଣ୍ଟସ୍ ଲୋକ ଆସିଥିବେ, ଅବୈଧ ଭାବରେ ପ୍ରବେଶ କରିଥିବେ। ସୁତରାଂ କିଏ ଭୋଟ ଦେବା ପାଇଁ ପ୍ରକୃତରେ ହକ୍, ସେଇ ଲିଷ୍ଟଟା ଯଦି ଆମେ ନ କରିବା, ବୋଗସ୍ ଭୋଟର ଲିଷ୍ଟରେ ରହିଯିବ ଏବଂ କେତେଟା ଜେନୁଇନ୍ ଭୋଟର୍ସ ଲିଷ୍ଟରେ କଟିଯିବ। ସୁତରାଂ ସଂଶୋଧନଟା ପିରିୟଡିକାଲି ହେବା ନିହାତି ଦରକାର। ଆଜ୍ଞା ସାର୍, ଏସ୍ଆଇଆର୍ ପ୍ରକ୍ରିୟା କିଭଳି ଭାବେ ସମ୍ପାଦିତ ହୋଇଥାଏ ଆଉ ସାଧାରଣ ବାର୍ଷିକ ସଂଶୋଧନ ଠାରୁ ଏଟା କିଭଳି ଭାବେ ଭିନ୍ନ ବୋଲି ଆମେ କହିପାରିବା? ଏଇଟା ଭିନ୍ନ ବୋଲି କହିବା ଏଇ ହିସାବରେ ଯେ ବର୍ତ୍ତମାନ ଆମ ଭାରତବର୍ଷର ପଡ଼ୋଶୀ ରାଷ୍ଟ୍ରମାନେ ଯେଉଁ ଅଛନ୍ତି, ଶ୍ରୀଲଙ୍କା ହେଲା, ନେପାଳ ହେଲା, ପାକିସ୍ତାନ ହେଲା, ବାଂଲାଦେଶ ହେଲା, ଇତ୍ୟାଦି ଦେଶମାନଙ୍କରୁ ଅନେକ ପ୍ରକାର ବିଦ୍ରୋହ ହେଇକରି ଯେଉଁମାନେ କ୍ଷମତାରେ ଥିଲେ କ୍ଷମତାଚ୍ୟୁତ ହୋଇଛନ୍ତି, ଲୋକମାନେ ତାଙ୍କର ଆନ୍ଦୋଳନ କରିଛନ୍ତି। ଅନେକ ଲୋକ ସେ ଭିତରୁ ଭାରତବର୍ଷକୁ ପଶି ଆସିଛନ୍ତି। କେତେଜଣ ଭ୍ୟାଲିଡ୍ ପାସପୋର୍ଟ ନେଇକରି ଆସିଛନ୍ତି, କେତେଜଣ ବିନା ପାସପୋର୍ଟରେ ଫୋର୍ଜ ପାସପୋର୍ଟରେ ଆସିଛନ୍ତି। ସୁତରାଂ ବର୍ତ୍ତମାନ ଗୋଟେ ସ୍ପେଶାଲ ସିଚୁଏସନ୍ ହେଇଛି ଭାରତବର୍ଷରେ। ସେମାନଙ୍କୁ ଆମେ ଭାରତବର୍ଷ ତ ଆମେ ଧର୍ମଶାଳା କରିପାରିବା ନାହିଁ। ବାହାର ବିଦେଶରୁ ଲୋକ ଆସିବେ, ଆମେ ତାଙ୍କୁ କେମିତି ଭୋଟିଂ ରାଇଟ୍ ଦେବା? ଏମିତି ବି ଗୋଟେ ଆମର ଜନବହୁଳ ଦେଶ। ସୁତରାଂ ସେଥିପାଇଁ ତାର ଆବଶ୍ୟକତା ଅଛି। ସାର୍, ଏସ୍ଆଇଆର୍ ଲାଗୁ କରିବାର ଉଦ୍ଦେଶ୍ୟଟା କ'ଣ ବୋଲି ଆପଣ ଭାବୁଛନ୍ତି? ଉଦ୍ଦେଶ୍ୟଟା ହେଲା ଯେ ପ୍ରକୃତ ଭୋଟରକୁ, ଯେ ନାଗରିକ, ତାକୁ ଭୋଟ ଦେବାର କ୍ଷମତା ରହୁ ଏବଂ ଯେ ନାଗରିକ ନୁହଁ ଅଥଚ ଭାରତବର୍ଷରେ ଅଛି, ସେ ଭୋଟ ଦେଇପାରିବ ନାହିଁ। ସେ ଲିଷ୍ଟ ଯଦି ଆମେ କରିବା ବୋଲେ ସେମାନଙ୍କର ନାଁ ଯଦି ଆଗରୁ ଅଛି, ସେ ନାଁ ଗୁଡ଼ିକ କାଟିଦେବା ଏବଂ ଯେଉଁମାନେ ପ୍ରକୃତ ଭୋଟ ଦେବା ପାଇଁ କ୍ଷମତା ଲିଗାଲି ଏଣ୍ଟାଇଟଲ୍, ଆଇନ ଅନୁସାରେ ସେମାନେ ହକ୍ ଅଛି ତାଙ୍କୁ ଭୋଟ ଦେବା ପାଇଁ, ସେମାନଙ୍କୁ ଭୋଟ ଦେବା ପାଇଁ ତାଙ୍କର ନାଁ ଆମେ ଲିଷ୍ଟରେ ରଖିବା ଆଉ ଅନ୍ୟ ନାଁ ସବୁ କାଟିଦେବା। ଏଇଟା ହେଉଛି ଲକ୍ଷ୍ୟ। ପ୍ରକୃତ ନାଗରିକ ଯେ ଆମ ଭାରତବର୍ଷର, ସେମାନେ ଏ କ୍ଷମତା ତାଙ୍କୁ ଦିଆଯାଉ ଆଉ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କ ନାଗରିକ ନୁହନ୍ତି, ସେମାନଙ୍କୁ କ୍ଷମତାରୁ ବଞ୍ଚିତ କରାଯାଉ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ବେଆଇନ ଭାବରେ ରହୁଥିବା ଲୋକଙ୍କୁ ଦେଶରୁ ଚିହ୍ନଟ କରିକି ବାହାର କରିବା କଥା। ୟେସ୍, ସେ କରିବ। ସାର୍, ସ୍ପେସିଆଲ ରିଭିଜନ ତ ଆଗରୁ କରାଯାଉଥିଲା, ଏବେ ଯୋଉ ସ୍ପେସିଆଲ ଇଣ୍ଟେନ୍ସିଭ ରିଭିଜନ ବୋଲି କୁହାଯାଉଛି ଏସ୍ଆଇଆର୍, ଏଇ ଦୁଇଟା ଜିନିଷ ଭିତରେ କ'ଣ ପାର୍ଥକ୍ୟ ରହିଛି ସାର୍? ପାର୍ଥକ୍ୟ ରହୁଛି ମାନେ, ଯେହେତୁ ଆମର ଆଗରୁ ଲୋକ ସଂଖ୍ୟା କମ୍ ଥିଲେ, ଆଗରୁ ଏମିତି ପାର୍ଟିସନ୍ ସମୟ ଛାଡ଼ିଦେଲେ, ବାକି ସମୟରେ କାଁ ଭାଁ ଲୋକମାନେ ଆସୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ଯେଉଁ ଅଭୂତପୂର୍ବ ପରିବର୍ତ୍ତନ ହେଲା, ସେଥିପାଇଁ ବହୁତ ଲୋକ ଆମ
ଭାରତବର୍ଷକୁ ଆସିଛନ୍ତି ସୋ ତ ଏଟାକୁ ସ୍ପେଶାଲ କରି କୁହାଯାଉଛି। ଇଣ୍ଟେନ୍ସିଭ ବାଲା ଯୋଉ ଲିଷ୍ଟ ଅଛି ଯାହା ଭୁଲ ଭଟକା ଅଛି ତାକୁ କାଟିଦେବ ଏବଂ ଯୋଉମାନେ କିଶୋର କିଶୋରୀ ଥିଲେ ଅଥବା ଯୁବକ ଯୁବତୀ ହେଲେ ଭୋଟିଂ ରାଇଟ୍ ପାଇବାର ତାଙ୍କର ବୟସ ଦୃଷ୍ଟି ହେଲା ତାଙ୍କୁ ଇନକ୍ଲୁଡ କରାଯିବ। କିନ୍ତୁ ଏଇ ଯୋଉ ସ୍ପେଶାଲ କଥା କୁହାଯାଉଛି ଏ ପଡୋଶୀ ଦେଶ ମାନଙ୍କରେ ଯୋଉ ପରିସ୍ଥିତି ହେଇଛି ସେଥିପାଇଁ ଏଟାକୁ ସ୍ପେଶାଲ କରି କୁହାଯାଉଛି। ଆଉ ଯେହେତୁ ହଜାର ହଜାର ନୁହଁ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ସବୁ ଧର୍ମର 25 ଲକ୍ଷ ଲୋକ ଆସାମରେ ଅଛନ୍ତି ଯାଙ୍କର କି ନାଗରିକ ନୁହନ୍ତି, ସେମାନେ ପ୍ରକୃତ ନାଗରିକ ନୁହନ୍ତି। ସୁତରାଂ ତାଙ୍କୁ ଏମିତି ୱେଷ୍ଟବେଙ୍ଗଲରେ ଅଛନ୍ତି, ସବୁ ପ୍ରଦେଶରେ କିଛି ନା କିଛି ଅଛନ୍ତି। ସେମାନଙ୍କୁ ତାଲିକାରେ ତାଙ୍କ ନା ଆଇନ ଅନୁସାରେ କାଟିବା କଥା। ସିଟିଜେନସିପ କିଏ, ନାଗରିକ କିଏ, ସେଟା ଇଲେକ୍ସନ କମିଶନର ପରିସର ଭିତରେ ନୁହଁ, ସେଟା ହୋମ ମିନିଷ୍ଟ୍ରି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କରିବ। ସୁତରାଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯଦି ସେମାନଙ୍କୁ ଯୋଉମାନେ ଆସିଛନ୍ତି ତାଙ୍କ ନାଗରିକତ୍ୱ ଦିଏ, ସେମାନେ ଭୋଟର ଲିଷ୍ଟ ତାଙ୍କ ନାଁ ରହିବ। ଯେ ପର୍ଯ୍ୟନ୍ତ ନାଗରିକ କ୍ଷମତା ତାଙ୍କ ପାଖରେ ନାହିଁ ସେ ପର୍ଯ୍ୟନ୍ତ ନାଁ ରହିପାରିବେ, ମାନେ ଯଦି ନାଁ ଅଛି ସେ ନାଁକୁ କାଟି ଦିଆଯିବ। ସାର୍ ଏଇ ଯୋଉ ଗୋଟେ କଥା ଆପଣ କହିଲେ ନାଗରିକ କ୍ଷମତା ଯୋଉ ଗୃହ ବିଭାଗ ଆମର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦିଅନ୍ତି, ଏଇଟା କଣ ସବୁ କ୍ରାଇଟେରିଆ ରହୁଛି ତା ପାଇଁ? କୋଉ ପରିପ୍ରେକ୍ଷୀରେ ବାହାର ଲୋକ ଜଣେ ଆମର ନାଗରିକତ୍ୱ ହାସଲ କରିପାରିବ? ଦେଖନ୍ତୁ ସେଇଟା ଗୋଟେ ଲିଗାଲ ଇସ୍ୟୁ, କନଷ୍ଟିଟ୍ୟୁସନରେ ସେଗୁଡାକ ଡିଫାଇନ ହେଇନି, କିନ୍ତୁ ଆକ୍ଟ ଯୋଉ ଅଛି ବିଭିନ୍ନ ସମୟରେ ତାକୁ ରୁଲ କରାହେଇଛି। ସେଥିରେ ରେସିଡେନ୍ସ, ଏଠି ଜନ୍ମ ହୋଇଥିବ ଆଉ ଏଠି ତାର ଲିଭଲିହୁଡ ତାର ପ୍ୟାରେଣ୍ଟସ ମାନେ ଥିବେ, ଅନେକ ବିଷୟ ଅଛି ସେଠି। ବାହାରୁ ଆସିକି ବି ଜଣେ ବାହାରକୁ ଆସିକରି ରହିପାରିବ ନପାରିବ ସେଟା ହୋମ ମିନିଷ୍ଟ୍ରି ଡିସାଇଡ କରିବ। କାରଣ ବେଳେ ବେଳେ ବିଦେଶୀ ନାଗରିକ ମାନେ ବି କିଛି କିଛି ନାଗରିକତ୍ୱ ହାସଲ କରିଦିଅନ୍ତି। ବାହାରକୁ ଆସିକରି ସେମାନେ ସମସ୍ତେ ହେଇପାରିବେ ନାହିଁ। ସିଟିଜେନସିପ ରାଇଟ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦେବ, ତାହେଲେ ଯାଇକି ସେ ହେଇପାରିବ, ନହେଲେ ହେଇପାରିବ ନାହିଁ। ବହୁତ ଲୋକ ଅଛନ୍ତି 30 ବର୍ଷ ହେଲା ବି 40 ବର୍ଷ ହେଲା ସେମାନେ ନାଗରିକ ନୁହନ୍ତି, ଭାରତବର୍ଷରେ ରହିଛନ୍ତି। ସେମାନେ ଭୋଟର ତାଲିକାରେ ତାଙ୍କ ନାଁ ରହିପାରିବେ ନାହିଁ, ଯଦି ଥିବ ସେଟା ବାଦ ଦିଆଯିବ। ବେଆଇନ ଭାବେ କରିଦେଇଥିବେ। ତାଙ୍କ ସେମିତି ଅନେକ ସମୟରେ ରହିଯାଇଛି। ଆଗରୁ ଗୋଟେ ଟ୍ରେଡିସନ ବୋଲି ଗୋଟେ କଥା ଅଛି, ପରମ୍ପରା ହିସାବରେ ଦେବୁଥିଲେ ଭୋଟ, ସେମାନଙ୍କ ରହିଯାଇଛି ତାଙ୍କର ନା ଭୁଲ ବଶତଃ ହେଇଥିବ କି କୋଉ କାରଣରୁ ହେଇଥିବ ଆମେ ଏବେ କହିପାରିବା ନାହିଁ। 50 ବର୍ଷ ପୂର୍ବରୁ 30 ବର୍ଷ ପୂର୍ବରୁ କୋଉ ହିସାବରେ ତାଙ୍କ ନାଁଟା ହେଇଛି। ଅନେକ ସମୟରେ କରପସନ ଜରିଆରେ ବି ହେଇଥାଇପାରେ, ଅନେକ ସମୟରେ ପ୍ରେସର ଦେଇକରି ବି ହେଇଥାଇପାରେ। ସୁତରାଂ ପ୍ରକୃତରେ ସେ ନାଗରିକ ନୁହଁ ସେଟା ଡିସାଇଡ କରିବେ ହୋମ ମିନିଷ୍ଟ୍ରି, ଆଉ ଯେଉଁମାନେ ନାଗରିକ ହେବେ ସେମାନେ ଭୋଟର ତାଲିକାରେ ତାଙ୍କ ନାଁ ରହିବ। ସେଥିପାଇଁ ଏଟାକୁ ସ୍ପେଶାଲ କରି ନାଁ ଦିଆହେଇଛି ମୁଁ ଭାବୁଛି। ସାର୍ ଏସଆଇଆର ଲାଗୁ କରିବାରେ ଦେଶର ନାଗରିକ ଆଉ ଗଣତାନ୍ତ୍ରିକ ବ୍ୟବସ୍ଥାକୁ କିଭଳି ଭାବରେ ଲାଭାନ୍ୱିତ କରିବ ବୋଲି ଆପଣ ଭାବୁଛନ୍ତି ସାର୍? ଦେଖନ୍ତୁ, ଗଣତନ୍ତ୍ରଟା ଅର୍ଥ ହେଲା ଯେଉଁମାନେ ନିର୍ବାଚନରେ ପ୍ରାର୍ଥୀ ହୋଇ ସେମାନେ ପାର୍ଲାମେଣ୍ଟ ଆସେମ୍ବଲିକୁ ଆସୁଛନ୍ତି, ପାର୍ଲାମେଣ୍ଟ ଆସେମ୍ବଲି ଆସିଲା ପରେ ମନ୍ତ୍ରିମଣ୍ଡଳ ଗଠନ କରାହେଉଛି। ପ୍ରକୃତ କ୍ଷମତା ନାଗରିକ ପାଖରେ। ନାଗରିକ ଯେ କେବଳ ଭୋଟ ଦେଇଦେଲେ କାମ ସରିଲା ସେ ଅର୍ଥ ନୁହଁ। ପ୍ରକୃତ ଗଣତନ୍ତ୍ର ଆମେ ଯଦି ଦୃଢ଼ କରିବାକୁ ଚାହୁଁ, ସୁଦୃଢ଼ କରିବାକୁ ଚାହୁଁ, ତାହେଲେ ନାଗରିକ ମାନେ ଇଲେକ୍ସନ ପରେ ମଧ୍ୟ ସେମାନେ ଗଭର୍ଣ୍ଣମେଣ୍ଟ ଉପରେ ଚାପ ପକାଇ ପାରିବା ତାଙ୍କର କ୍ଷମତା ଅଛି। ସେଥିପାଇଁ ସେମାନେ ଯଦି ଭୋଟର ଲିଷ୍ଟରେ ତାଙ୍କ ନାଁ ରହିଲା, ତାଙ୍କର ଗୋଟେ କ୍ଷମତା ଆସିଗଲା ତାଙ୍କୁ, ଯେ ଏଇଟା ମୁଁ ମୋ ପ୍ରତିନିଧିକୁ ପଠେଇଛି କି ମୋ ପ୍ରତିନିଧିକୁ ମୁଁ ବିରୋଧ କରିଛି। ସୁତରାଂ ସେ କ୍ଷମତାଟା ତାକୁ ସଞ୍ଜୀବନୀ ଦେବା ପାଇଁ ଏଇଟା ମଧ୍ୟ କରାହେଉଛି। ଗଣତନ୍ତ୍ରକୁ ଆଉ ଟିକେ ପୁନର୍ଜୀବିତ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଏ ଜିନିଷଟା କରାହେଉଛି ଯେ ନାଗରିକ ମାନେ ଜାଣନ୍ତୁ ଯେ ମୋ ପାଇଁ ପ୍ରତିନିଧି ଆସେମ୍ବଲିକୁ ଯାଇଛି କି ପାର୍ଲାମେଣ୍ଟକୁ ଯାଇଛି, ଆଉ ସେ ମୋର ସେବା କରିବାକୁ ବାଧ୍ୟ। ଏଇ ଜିନିଷଟା ତାଙ୍କର ମନ ଭିତରେ ଆସିବ, ତାହେଲେ ଯାଇକରି ଗଣତନ୍ତ୍ର ସୁରକ୍ଷା ହେବ ଏବଂ ଉଜ୍ଜୀବିତ ହେବ। ଗଣତନ୍ତ୍ରରେ ପ୍ରକୃତ ଗଣ ହିଁ ଶକ୍ତିଶାଳୀ। ସାର୍, ଭାରତ ଭଳି ବିଶ୍ୱର ଗୋଟେ ବୃହତ ଗଣତନ୍ତ୍ର ଆଉ ଜନବହୁଳ ରାଷ୍ଟ୍ରରେ ଏସଆଇଆର କେତେ ଜରୁରୀ ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ଏଇଟା ସବୁ ୟୁରୋପିଆନ କଣ୍ଟ୍ରିରେ ଅଛି, ଫ୍ରାନ୍ସରେ ଅଛି, ବ୍ରିଟେନରେ ଅଛି, ଆମେରିକାରେ ଅଛି, ଆଡଭାନ୍ସ କଣ୍ଟ୍ରି ମାନଙ୍କରେ। ଆଉ ବାକି ଯୋଉ କୋରିଆ ଅଛି କି ଚାଇନା ଅଛି, ରୁଷିଆ, ତାଙ୍କର ବିଭିନ୍ନ ଟାଇପର ତାଙ୍କର ଯୋଉ ସିଷ୍ଟମ ଆମ ସିଷ୍ଟମରୁ ଭିନ୍ନ। We are more democratic than many other countries.
সুতরাং এইটা হচ্ছে মূলদুয়া ଭାରତବର୍ଷରେ ନାଗରିକମାନଙ୍କୁ ଭୋଟ ଦେବାର କ୍ଷମତା ଦେବା ହେଉଛି ଗଣତନ୍ତ୍ରର ଫାଉଣ୍ଡେସନାଲ ଷ୍ଟେଜ୍। ଆଉ ଫାଉଣ୍ଡେସନ ଷ୍ଟ୍ରଙ୍ଗ ହେଲେ ସିନା ଉପର ସୁପରଷ୍ଟ୍ରକ୍ଚରଟା ଭଲ ଭାବେ ହେବ। ଆଉ ଫାଉଣ୍ଡେସନ ଯଦି ୱିକ୍ ହେଇଯିବ ତାହେଲେ ତ ସୁପରଷ୍ଟ୍ରକ୍ଚର ଭୁଷୁଡ଼ି ପଡ଼ିବ। ସେଥିପାଇଁ ଏଇଟା ସେମାନେ ନାଗରିକ ମାନେ ଜାଣିବା କଥା ଯେ ଏଇଟା ମୋର ଦେଶ, ମୁଁ ଏଟାକୁ ପଠେଇଛି, ମୁଁ ଚାହିଁଲେ ଆଉ ଥରେ ଇଲେକ୍ସନ ହେଲା ତାକୁ ତଳି ଦେଇପାରିବି। ଏଇଟା ତାଙ୍କ ମନରେ ତାଙ୍କୁ ଆଶା, ତାଙ୍କୁ ହୃଦୟରେ ଏଇଟା ଆମେ ସୁଦୃଢ଼ କରିବା ପାଇଁ ନିର୍ବାଚନ କରାଯାଏ। ଦ୍ୟାଟ୍ you are the real power of the country, not the minister, not MLA, not MP। विधानसभा सभ्य, पार्लियामेंट सभ्य कि मंत्री जे भी हूँ, प्राइम मिनिस्टर हेल्ले भी किसी जाए से नहीं, से सब प्रतिनिधि मान द्वारा भोटर मान द्वारा प्रतिनिधि प्रतिनिधित्व कर एसआईआर प्रक्रिया रे जनसाधारण भूमिका किभଳି ରହିବ? देखो एटा गोटे बड़ प्रश्न जे इलेक्शन कमिशन को पाखरे पावर अच्छी भोटर लिस्ट तैयार करने, किंतु तांको पाखरे लोक नाहंती, सीमित कर्मचारी अच्छी हेडक्वार्टर से कि विभिन्न स्टेट कैपिटल रे, किंतु यही सब भोटर लिस्ट तैयार करवा, इलेक्शन करवा, एथिपाई जो कर्मचारी दरकार से कर्मचारी तांको पाखरे नहीं। इलेक्शन कमिशन स्टेट गवर्नमेंट, यूनियन टेरिटरी गवर्नमेंट उपरे निर्भर करती एवं यूनियन टेरिटरी गवर्नमेंट, स्टेट गवर्नमेंट से माने ये काम करने भोटर तालिका प्रिपेयर हो कि निर्वाचन करने से माने लिस्ट कर दियंती, ये लोक मान को आमे इलेक्शन कमिशन को अंडर रे देलु काम करिवे। किंतु जो समय रे से माने इलेक्शन कमिशन को हाथ रे से माने रहिले, स्टेट गवर्नमेंट की यूनियन टेरिटरी तांको देले तांको काम करने पे इलेक्शन कमिशन रो फुल पावर अछि तांको ऊपर। तांको चाहेले सस्पेंड करिवे, ट्रांसफर करि परिवे, डिसमिस करि परिवे। सूचना नहले भय नहले काम करिवे ना से जे पर्यंत से माने ए काम रे तांको दिया हेछि से पर्यंत इलेक्शन कमिशन पूर्ण दक्षता कर्तृत्व अछि तांको ऊपर। सुतरां से माने भाव्य नहीं जो स्टेट गवर्नमेंट मु एम्प्लॉय मो एठी काम ठकीदेले चलिबो, सेटा ही परिबे नै। ए सिस्टम अछि, किंतु यह सत्वे मध्य अनेक त्रुटि रहुछि। प्रश्न उठुछि भोटर तालिका प्रिपेरेसन पई, सेटा टिके आउ टिके सरल हेबा दरकार। भोटर माने आमे सेटा बुझी पारिबा दरकार। सिटीजन्स मानकर कर्तव्य हला भोटर मानको एजुकेट करिबा। पॉलिटिकल पार्टी जो दायित्व रही मोरल रेस्पॉन्सिबिलिटी जे भोटर मान को आम बुझेबा तुम ए फॉर्म रे एमती भाव रे तुमर जहाँ सब दिखाई। अनेक लोक अच्छा जहाँकर जन्म डॉक्यूमेंट्री नहीं, डेट ऑफ बर्थ डॉक्यूमेंट नहीं, प्रमाण पत्र नहीं। अनेक भोटर अच्छा लिस्ट रे जहाँकर मैट्रिकुलेशन सर्टिफिकेट नहीं, जो थे कि डेट ऑफ बर्थ जना पड़ो, केते बयस है जना पड़ो, कोठू को स्कूल रू पास करिछि, को कंट्री रू आईसी, सब जना पड़ो। ए केस रे ए द्वंद्व वर्तमान आम पाखक आसुचे जे जदि जार डेट ऑफ बर्थ डॉक्यूमेंट नहीं, मैट्रिकुलेशन सर्टिफिकेट नहीं, तांको तार नाटा भोटर लिस्ट जदि अच्छी से रहिबो कि नहीं, এইটা গোটা যেটা ইলেকশন কমিশন ডিসাইড করিবে। কিন্তু মূল ক্রাইটেরিয়া হেলা যে সে সিটিজেন হইতবা কথা, নাগরিক হইতবা কথা। আজ্ঞା ଆପଣ ଯୋଉ ଏଠି ଗୋଟେ କଥା କହିଲେ ଯୋଉ ରାଜ୍ୟ ସରକାରଙ୍କର କର୍ମଚାରୀ ମାନେ କଥା କହିଲେ, ତ ଏଇଥିରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଏ ନା ସ୍ପେସିଆଲ ୟାଙ୍କ ପାଇଁ କିଛି ନିଯୁକ୍ତି ଥାନ୍ତି ଏଇ ପ୍ରକ୍ରିୟା ଲାଗୁ କରିବା ପାଇଁ? ନାଇଁ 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 ନାଇଁ, ପ୍ରତି ଷ୍ଟେଟରେ ଜଣେ ଜଣେ ଇଲେକ୍ସନ କମିଶନର ଅଛନ୍ତି, କୋର୍ଟ ଜେନେରାଲ। सेमाने इलेक्शन कंडक्ट करने सेमाने मागिबे केते लोक दरकार हमको, क्लास 1 ऑफिसर, क्लास 2 ऑफिसर, क्लास 3 एम्प्लॉइज, क्लास 4 एम्प्लॉइज, सिक्यूरिटी गार्ड, विभिन्न केते परिमाण रो कर्मचारी आवश्यकता अछि। स्टेट गवर्नमेंट को कहले हमर एतिकी दरकार। तापर स्टेट गवर्नमेंट विभिन्न अंचल रो तांको सिलेक्ट करी से इलेक्शन कमिशन अंडर देले ये लोक मान को आम तुम पाक दौचु, तुम अंडर से काम करेंगे। अब जो पीरियड पर्यंत से रहिले इलेक्शन कमिशन रो पूरा दक्षता अच्छे कंट्रोल करने।
ତ ସେମାନେ ହିଁ ଏ ସବୁ ଦାୟିତ୍ୱରେ ମାନେ ନିର୍ବାଚନ ପ୍ରକ୍ରିୟା ହଉ କି SIR ଲାଗୁ ପ୍ରକ୍ରିୟା ହଉ ସବୁଥିରେ ସେଇ କର୍ମଚାରୀ ମାନଙ୍କୁ ନିଯୁକ୍ତି ହଁ କରାଯାଇପାରିବ। ସେଇପାରୁ ଏଇଟା ହଉଛି ବହୁତ ଡିଫିକଲ୍ଟ କଥା। ନିରପେକ୍ଷ ଭାବରେ ଯଦି ଆମେ କରିବାକୁ ଚାହୁଁ ଇଲେକ୍ସନ, ତାହେଲେ ଇଲେକ୍ସନ କମିଶନକୁ ଯଦିଓ ପ୍ରାଦେଶିକ ସରକାର ୟୁନିୟନ ଟେରିଟୋରୀ ସରକାର ମାନେ ତାଙ୍କର ଏମ୍ପ୍ଲୟିଜକୁ ଦିଅନ୍ତି, ସେମାନଙ୍କର ଉପରେ ମଧ୍ୟ ଫୁଲ କଣ୍ଟ୍ରୋଲ ରହୁଛି ଇଲେକ୍ସନ କମିଶନଙ୍କର, କିନ୍ତୁ ତଥାପି ପ୍ରକୃତରେ ଦେଖିବାକୁ ଗଲେ ସେମାନଙ୍କର ଲୟାଲିଟିଟା ଯୋଉ ଜାଗାରେ ଆସୁଛନ୍ତି ସେଠି ରହିବ ଭିତରେ, ଖାଲି କାମରେ ସେମାନେ ଦେଖିବେ ପୁରା ମୁଁ କରୁଛୁ ବୋଲିକି। ସୁତରାଂ ଏଇଟା ଯଦି କେନ୍ଦ୍ର ସରକାର ବିଚାର କରିବେ ଯେ ଇଲେକ୍ସନ କମିଶନକୁ ସ୍ୱତନ୍ତ୍ର ଭାବରେ ପୁରା ପରିମାଣରେ ନହେଲେ ମଧ୍ୟ କିଛି ପରିମାଣରେ ଅଧିକ କର୍ମଚାରୀ ତାଙ୍କୁ ନିଯୁକ୍ତ କରିବା କ୍ଷମତା ଯଦି ଦିଆଯାଏ, ତାହେଲେ ଏଇଟା ଟିକେ ଭଲ ହୁଅନ୍ତା। ଆଉ ଗୋଟେ କଥା ଏଠି ଜାଣିବାକୁ ଚାହିଁବି ସାର୍, ଯେ ଏଥିରେ SIR ଲାଗୁ କରିବା ପ୍ରକ୍ରିୟା ଭିତରେ ଯେମିତି ଜଣେ ହେଲେ ସାଧାରଣ ନାଗରିକ, ମାନେ ଆମର ଗୋଟେ ବ୍ୟବସାୟୀ କି ଗୋଟେ ଦୋକାନୀ କି ଗୋଟେ ଶ୍ରମିକ, ଗୋଟେ ଗୃହିଣୀ, ଏମାନେ ମାନେ ସାଧାରଣ ନାଗରିକଟି କିଭଳି ଭାବରେ ଏଥିରେ ଦାୟିତ୍ୱ ନେଇପାରିବ, ତାର କିଛି ଦାୟିତ୍ୱ ଏଠି ଅଛି କି? ଦେଖ, ଲିଗାଲ ଦାୟିତ୍ୱ କିଛି ନାହିଁ, ଆଇନ ମୁତାବକ ତାଙ୍କ ଦାୟିତ୍ୱ କିଛି ନାହିଁ, କିନ୍ତୁ ନୈତିକତା ହିସାବରେ ତାଙ୍କ ଦାୟିତ୍ୱ ଅଛି ଯେ ଆମ ଦେଶରେ ଗଣତନ୍ତ୍ର ସୁଦୃଢ଼ ରହୁ, ସୁରକ୍ଷିତ ରହୁ। ତାହେଲେ ଆମେ ପ୍ରକୃତ ଭୋଟରକୁ ଆମେ ଭୋଟର ଲିଷ୍ଟରେ ନାମିତ କରିବା ପାଇଁ ଆମେ ଯାହା ଆମକୁ ଜ୍ଞାନ ଅଛି, ଆମେ ଆମର ବ୍ୟବସାୟ କଥା କହିଲେ ବ୍ୟବସାୟୀ ପାଖରେ 200, 300, 40, 50 କର୍ମଚାରୀ କାମ କରୁଛନ୍ତି, ସେ ବ୍ୟବସାୟୀ ସେମାନଙ୍କୁ ଟ୍ରେନିଂ ଦେଇପାରେ ଯେ ଏସବୁ ଜିନିଷ ଡକୁମେଣ୍ଟ ଦରକାର, ତୁମ ଡକୁମେଣ୍ଟ ଧରିକି ଯାଅ, ଆଉ ତୁମେ ଭୋଟର ଲିଷ୍ଟରେ ନାଁ ରଖ। ଆଉ ଭୋଟର ଲିଷ୍ଟରେ ନାଁ ରଖିବା ନିହାତି ଜରୁରୀ, କାହିଁକି ଯଦି ପାର୍ଟିସିପେଟ କରିବ ଜଣେ ନାଗରିକ, ସେ ତାର ଗୋଟେ ଦେଶ ପ୍ରତି ପ୍ରେମ ଜାଗ୍ରତ ହେବ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ ଆପଣ କହୁଛନ୍ତି କି ସମସ୍ତେ ଗୋଟେ ସମସ୍ତେ ସ୍ୱଚ୍ଛତାର ସହିତ ନିଜ ସହଯୋଗର ହାତ ବଢେଇବା କଥା, ଏଥିରେ ସାମିଲ ହେବା କଥା ସ୍ୱତଃସ୍ଫୂର୍ତ୍ତ ଭାବରେ, ସେଇଟା କହିଛନ୍ତି ସମୂହ ଭାବରେ ସମସ୍ତେ ସାହାଯ୍ୟ କରିବା କଥା। ସାର୍, ପ୍ରଥମ ପର୍ଯ୍ୟାୟରେ ଯୋଉ SIR ଟା ବିହାର ନିର୍ବାଚନ ପୂର୍ବରୁ ଲାଗୁ ହେଲା ବିହାରରେ, ସେଠି ସୁରୁଖୁରୁରେ ହେଲା। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଏବେ ଗଲା ନଭେମ୍ବର ମାସଠୁ ଲାଗୁ ଆରମ୍ଭ ହେଇଯାଇଛି ପ୍ରକ୍ରିୟା 9ଟା ରାଜ୍ୟ ଆଉ 3ଟା କେନ୍ଦ୍ରଶାସିତ ଅଞ୍ଚଳରେ ଦ୍ୱିତୀୟ ପର୍ଯ୍ୟାୟରେ। ତ ଦେଶର କିଛିଟା ଜାଗାରେ SIR ସୁରୁଖୁରୁରେ ଲାଗୁ କରାଯାଇଥିଲା ବେଳେ ଆଉ କେତେଟା ଜାଗାରେ କାହିଁକି ଏହାକୁ ବିରୋଧ କରାଯାଉଛି ସାର୍? ବିରୋଧ କରାହଉଛି ଏଇଥି କାରଣ ପାଇଁ, ଗୋଟେ କାରଣ ହେଉଛି ପଲିଟିକାଲ, ଦ୍ୱିତୀୟ କାରଣ ହେଉଛି ଯେ ଯେଉଁମାନେ ଭୋଟର ଲିଷ୍ଟରେ ଅଛନ୍ତି ଅଥଚ ସେମାନେ ନାଗରିକ ନୁହନ୍ତି, କିଛି ପରିମାଣରେ ଅଛନ୍ତି, ଲକ୍ଷ ଲକ୍ଷ ଲୋକ ଅଛନ୍ତି ୱେଷ୍ଟବେଙ୍ଗଲରେ, ଆସାମରେ। ଆପଣ ତ କହିଲେ କି ଆସାମରେ କେବଳ 25 ଲକ୍ଷ। ଏଇଟା ଗୋଟେ କେନ୍ଦ୍ର ସରକାର ହିଁ ଡିସାଇଡ୍ କରିବେ ସେମାନେ ନାଗରିକ ଅଟନ୍ତି କି ନାଗରିକ ନୁହନ୍ତି। ଏଇଟା ଇଲେକ୍ସନ କମିଶନ ମୋ ମତରେ ଡିସାଇଡ୍ କରିପାରିବେ ନାହିଁ। ଆଉ ବିରୋଧ କାହିଁକି ହେଉଛି, ଯେଉଁମାନେ ଭୋଟ ଦେଇ ଆସୁଛନ୍ତି ଦୀର୍ଘ 20 ବର୍ଷ ହେଲା, 15 ବର୍ଷ ହେଲା କି 10 ବର୍ଷ ହେଲା, ସେମାନଙ୍କୁ ଭୋଟର ତାଲିକାରୁ କାହିଁକି ବାହାର କରାଯିବ? ସେ ଯେଉଁମାନେ ତାଙ୍କର ସମର୍ଥକ ସେମାନେ ବିରୋଧ କରୁଛନ୍ତି। ତାପରେ ଇଲେକ୍ସନ କମିଶନ ଉପରେ ଲୋକମାନଙ୍କର ଆସ୍ଥା ରହିବା କଥା। ଇଲେକ୍ସନ କମିଶନ ଯେହେତୁ ମୁଁ କହିଲି ତାଙ୍କ ପାଖରେ କର୍ମଚାରୀ ଯଥେଷ୍ଟ ପରିମାଣରେ ନାହିଁ, ସୁତରାଂ ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ୟୁନିଟେରୀ ଉପରେ ନିର୍ଭର କରୁଛନ୍ତି। ସେମାନେ ବି ସିଟିଜନ୍ସ ମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଏସବୁ କରିବା ପାଇଁ ସେଇ ଷ୍ଟେଟ ଗଭର୍ଣ୍ଣମେଣ୍ଟ ୟୁନିଟେରୀ କର୍ମଚାରୀ ମାନଙ୍କ ଜରିଆରେ କରୁଛନ୍ତି। ଯଦିଓ କିଛି ସମୟ ପାଇଁ ତାଙ୍କ ଅଣ୍ଡରରେ ଅଛି, କିନ୍ତୁ ତାଙ୍କ ଜରିଆରେ କରାହେଉଛି। ସୁତରାଂ ଏଇଟା ଗୋଟେ କମ୍ପ୍ଲିକେଟେଡ ସିଚୁଏସନ ଏରେଞ୍ଜ ହେଇଛି। ଏଥିପାଇଁ ହୋମ ମିନିଷ୍ଟ୍ରି ଆଉ ଇଲେକ୍ସନ କମିଶନ ଆଉ ପଲିଟିକାଲ ପାର୍ଟିଜ ସମସ୍ତେ ମିଳିମିଶି କରି ତାର ଗୋଟେ ସମାଧାନ ବାହାର କରିବା କଥା ଯେ ଯେଉଁମାନଙ୍କୁ ଭୋଟର ଲିଷ୍ଟରେ ଅଛି ସେମାନଙ୍କୁ ଯଦି ନାଗରିକ ନୁହନ୍ତି, ସେମାନେ ନାଗରିକ ୟୁନିୟନ ମିନିଷ୍ଟ୍ରି ହୋମ ଆଫେୟାର୍ସ କରିବ କି ନାହିଁ ସେ ଡିସାଇଡ୍ କରିବେ। ସୁତରାଂ ଏଇଟା କରିବା ଦ୍ୱାରା ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କହୁଛନ୍ତି ଏଇଟା ଅତି ଶୀଘ୍ର ହୋଇଗଲା, ଏଥିପାଇଁ ଟାଇମ୍ ଦରକାର।
ଆଉ ସେନ୍ସସ୍ ଏପର୍ଯ୍ୟନ୍ତ ହେଇନି, ସେନ୍ସସ୍ ସରିଯାଉ ତାପରେ ସ୍ପେଶାଲ ଇନଭେଷ୍ଟିଗେସନ କରାଯାଉ। ତ ଗଭର୍ଣ୍ଣମେଣ୍ଟ କହୁଛି ନାଇଁ ଯେଉଁମାନେ ଭୋଟର ନୁହନ୍ତି ସେମାନେ ଭୋଟର ଲିଷ୍ଟରେ ଥିଲେ ତାଙ୍କୁ ଆମେ କେମିତି କାହିଁକି ଭୋଟର କ୍ଷମତା ଦେବା। ଉଭୟ ପକ୍ଷର କିଛି ମେରିଟ୍ ଅଛି, ତାର ଏଇଟା ପଲିଟିକାଲ ସଲ୍ୟୁସନ୍ ଦରକାର ଆଉ ଲିଗାଲ ସଲ୍ୟୁସନ୍ ମଧ୍ୟ ଦରକାର। ତାପରେ ନନ୍ ଭୋଟର୍ସକୁ ଭୋଟର କରିବା ପାଇଁ ଲିଗାଲ ସଲ୍ୟୁସନ୍ ଦରକାର। ପଲିଟିକାଲ ସଲ୍ୟୁସନ୍ ହେଲା ଗୋଟେ କନସେନ୍ସସ୍ ହେବା କଥା, ଗଭର୍ଣ୍ଣମେଣ୍ଟ ଏବଂ ଅପୋଜିସନ୍ ପାର୍ଟି ଯେଉଁମାନେ କରୁଛନ୍ତି ତାଙ୍କ ଭିତରେ କଥାବାର୍ତ୍ତା ମାଧ୍ୟମରେ ଗୋଟେ କନସେନ୍ସସ୍ ହେବା କଥା ଯେ ତାକୁ କେମିତି ଭାବରେ ତାକୁ କାର୍ଯ୍ୟକାରୀ କରାଯିବ। ସହଯୋଗ ନହେଲେ ହେଇପାରିବନି। ସବୁଆଡୁ ମିଳିତ ଉଦ୍ୟମ ଦରକାର। ହଁ, ମିଳିତ ଉଦ୍ୟମ। ସାର୍ ଶେଷରେ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ଆମ ରାଜ୍ୟ ପାଇଁ SIR ଟା କେତେ ଜରୁରୀ? ଦେଖନ୍ତୁ, ଆମ ରାଜ୍ୟ ପାଇଁ ମଧ୍ୟ SIR ଜରୁରୀ। ଏ ପରିପ୍ରେକ୍ଷୀରେ ଆମର ପ୍ରଦେଶରେ ମଧ୍ୟ ବହୁତ ଇଲିଗାଲ ଇମିଗ୍ରେଣ୍ଟସ୍ ଅଛନ୍ତି, ସେମାନଙ୍କର ଭୋଟର ଲିଷ୍ଟ ମଧ୍ୟ ନାଁ ଅଛି। ସୁତରାଂ ଯେଉଁମାନଙ୍କୁ ନାଗରିକ ନୁହନ୍ତି ଅଥଚ ଭୋଟର ଲିଷ୍ଟରେ ନାଁ ଅଛି ସେମାନଙ୍କୁ ଭୋଟିଂ କ୍ଷମତା ଦେବାଟା ଉଚିତ ନୁହଁ। ସେ ହିସାବରେ କମ୍ ସଂଖ୍ୟାରେ ଥିଲେ ମଧ୍ୟ ଆସାମ, ୱେଷ୍ଟବେଙ୍ଗଲ ପରି ପ୍ରଦେଶରେ ଆମ ଓଡ଼ିଶାରେ ସେମିତି ବହୁ ପରିମାଣରେ ନାହାନ୍ତି, କିନ୍ତୁ କମ୍ ପରିମାଣରେ ହେଲେ ବି କିଛି ଯାଏ ଆସେ ନାହିଁ। ଆଇନ ଦୃଷ୍ଟିରୁ ସମସ୍ତେ ସମାନ। ସୁତରାଂ ଓଡ଼ିଶାରେ ହେଉ କି ଗୋଆରେ ହେଉ, ଛୋଟ ରାଜ୍ୟ ହେଉ କି ବଡ଼ ରାଜ୍ୟ ହେଉ କି ବେଶୀ ଇମିଗ୍ରେଣ୍ଟ ଥିବା ରାଜ୍ୟ ହେଉ ଲାଇକ୍ ଆସାମ ଆଣ୍ଡ ୱେଷ୍ଟବେଙ୍ଗଲ, ଏଇଟା ସବୁଆଡ଼େ ହେବା କଥା। ହଁ, ସବୁଆଡ଼େ। କିନ୍ତୁ ମୁଁ ଚାହୁଁଛି, ମୋର ମତାମତ ଯେ ସରକାର ଓ ବିରୋଧୀ ଦଳମାନଙ୍କୁ ଗୋଟେ ସହମତି ଆସିଲେ ଏଇଟା ସୁରୁଖୁରୁରେ କାମଟା ହେଇପାରିବ। ଆଉ ଇଲେକ୍ସନ କମିଶନକୁ ତାଙ୍କର କାର୍ଯ୍ୟପ୍ରଣାଳୀ ଏମିତି ହେବା କଥା, ଲୋକମାନଙ୍କର ଆସ୍ଥା ତାଙ୍କ ଉପରେ ରହିବା କଥା, ବିରୋଧୀ ଦଳମାନଙ୍କର ଆସ୍ଥା ମଧ୍ୟ ତାଙ୍କ ଉପରେ ରହିବା କଥା। କାହିଁକି ଇଲେକ୍ସନ ହେଉଛି, ମୁଁ ଯାହା ପ୍ରଥମରୁ କହିଲି, ଏଇଟା ଗଣତନ୍ତ୍ରର ମୂଳଦୁଆ। ଯଦି ଫାଉଣ୍ଡେସନଟା ୱିକ୍ ହେଇଗଲା ତାହେଲେ ସୁପରଷ୍ଟ୍ରକ୍ଚର ମଧ୍ୟ ୱିକ୍ ହେଇଯିବ। SIR ବାବଦରେ ଆମ ଶ୍ରୋତାମାନଙ୍କୁ ଏତେ ସୁନ୍ଦର ଭାବେ, ଏତେ ବିସ୍ତୃତ ଭାବେ ବୁଝେଇଥିବାରୁ ଆକାଶବାଣୀ ସମ୍ବଲପୁର ସମ୍ବାଦ ବିଭାଗ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଏଇଟା ଗୋଟେ ବିଷୟ, ଏତାର ଆଲୋଚନା କରିବା ନିହାତି ଦରକାର ଥିଲା। ଆଉ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଲୋକ ଭାରତବର୍ଷର ସମସ୍ତେ ଏ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ଜାଣିବା କଥା। ସେମାନଙ୍କର ନୈତିକ ଦାୟିତ୍ୱ ରହିଛି ଯେ ଆମେ ଭାରତବର୍ଷରେ ଗଣତନ୍ତ୍ରକୁ କିପରି ସୁରକ୍ଷା କରିବା। ସେ ହିସାବରେ ଏ ଆଲୋଚନା ମୁଁ ଭାବୁଛି ଲୋକମାନଙ୍କୁ ବହୁତ ସାହାଯ୍ୟ କରିବ। ଧନ୍ୟବାଦ। ଆଜ୍ଞା ସାର୍, ନମସ୍କାର।